ତାପରେ ଦର୍ଶକମାନେ ଯଦି ଏ ଦୃଶ୍ୟକୁ ଦେଖିବେ ନିହାତି ଭାବରେ ଗୋଟେ ବଡ଼ ଧରଣର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଇଏ ହେଉଛି ପୁରୀ ଚକ୍ରତୀର୍ଥ ରାସ୍ତା, ସିଧାସଳଖ ରାସ୍ତା ସୁବାସ ବୋଷ ଛକଠାରୁ ତାଳବଣିଆ ଭୁଦାନ ପର୍ଯ୍ୟନ୍ତ ଏଇ ରାସ୍ତା ଲମ୍ବା ରାସ୍ତା। ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏହି ରାସ୍ତା ଦେଇକି ଯାଆନ୍ତି, କିନ୍ତୁ ବିଡ଼ମ୍ବନାର କଥା ଆଜି ସକାଳ 10ଟା ସମୟରେ ଏହି ରାସ୍ତାଟି ଦବି ଯାଇଥିଲା। ଆପଣଙ୍କୁ ପୁରା ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଦବି ଯାଇଛି, ପାଖାପାଖି 5 ଫୁଟ ଖାଲ ହୋଇଯାଇଛି। ପୂର୍ତ୍ତ ବିଭାଗର କାର୍ଯ୍ୟଧାରା ଉପରେ ତ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପୁରା ଦୃଶ୍ୟ ମୁଁ ଦେଖାଉଛି। ଆପଣ ଦେଖନ୍ତୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସ୍ମୃତିଲଗ୍ନ ସୃଷ୍ଟି ହୋଇଥାନ୍ତା ନିଶ୍ଚିତ ପ୍ରଶାସନ ଦାୟୀ ରହିଥାନ୍ତା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି, ସକାଳେ ଏଇ ବାଟ ଦେଇ ବସ୍ ଯାଉଥିଲା 10ଟା ସମୟରେ, ଏବଂ ବସ୍ ଯିବା ସମୟରେ ଏଇ ରାସ୍ତାଟି ସଙ୍ଗେ ସଙ୍ଗେ ଦବିଗଲା, ଅର୍ଥାତ୍ କୌଣସି ବିପଦ ସୃଷ୍ଟି ହୋଇନାହିଁ, ବସ୍ ବି ଓଲଟି ପଡ଼ିନାହିଁ, କିନ୍ତୁ ଯଥେଷ୍ଟ ସମ୍ଭାବନା ରହିଛି ରାସ୍ତା ଆହୁରି ମଧ୍ୟ ଦବିବାର। କାରଣ ବର୍ଷା ଯଦି ହେବ ନିହାତି ଭାବରେ ରାସ୍ତା ଦବିବ। କେବଳ ବର୍ତ୍ତମାନ ସୁଦ୍ଧା 10ଟାରୁ ଦିନେ 1 ବାଜିଲା, ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ଏଠାକୁ ଆସିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ସିଲ୍ କରାଯାଇଛି। ଆମେ ଆଲୋଚନା କରିବା, ଆଜ୍ଞା ଆଖି ଆଗରେ ଏଡ଼ ବଡ଼ ଘଟଣା ଆପଣ ଦେଖୁଛନ୍ତି, ଏ କାର୍ଯ୍ୟଧାରା ଠିକ୍ ଚାଲିଥିଲା ତ? ନାଇଁ ଦେଖନ୍ତୁ, ଇଏ ହେଉଛି ସିଟି ରୋଡ଼ର ହେଉଛି ମୁଖ୍ୟ ରାସ୍ତା, ଏବଂ ଏ ରାସ୍ତାଟିରେ କେବଳ ଆଜି ନୁହଁ, ଆଗା ବିଗତ ଦିନରେ ମଧ୍ୟ 2-3ଟି ଏଇଭଳି କାର୍ଯ୍ୟକ୍ରମ ଏଠି ଘଟିଛି। ଏ ଯେଉଁ ଆଜିର ଇଏ ଯେଉଁ ଜିନିଷଟି ଘଟିଛି, ଏବେ ସକାଳୁ 10ଟାରେ ଏକ ବସ୍ ଆସୁଥିଲା ଏବଂ ବସ୍ର ଚକା ଦବିଯିବାରୁ ଏଠି ଏଇଭଳିଆ ଭାବରେ ହେଉଛି। ଏବଂ 20 ଫୁଟର ଏକ ରାସ୍ତା, 5 ଫୁଟ ଓସାରରେ 10 ଫୁଟର ଗହିରତା ଏକ ରାସ୍ତାଟି ଦବିଯାଇଛି, ଏବଂ ଏ ରାସ୍ତାଟି ଦବିଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିମ୍ନମାନର କାମ। ପୁରା ଯାତାୟାତ ତ ଠପ୍ ହେଇଗଲା, କିନ୍ତୁ କିଭଳି ଭାବରେ ପୂର୍ତ୍ତ ବିଭାଗ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ପାଦ ପଡ଼ିନି? କାରଣ ପ୍ରଶାସନିକ ଅଧିକାରୀମାନେ ଡେଲି ଏଇ ପଡ଼ି ଯାଆନ୍ତି, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ନାଇଁ ଦେଖନ୍ତୁ, ଏ ରାସ୍ତାଟିର ଦୁଃଖଦାୟକ ହେଉଛି ଏ ହେଉଛି ଭିଆଇପିଙ୍କ ରାସ୍ତା, ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୂର୍ତ୍ତ ବିଭାଗର କୌଣସି ଇଞ୍ଜିନିୟର ଏଠିକି ଆସିନାହାନ୍ତି, ତାଙ୍କର କର୍ମକର୍ତ୍ତା ମଧ୍ୟ ଆସିନାହାନ୍ତି, ତାଙ୍କର ଅଫିସର ମଧ୍ୟ ଏଠିକି ଆସିନାହାନ୍ତି, ମ୍ୟୁନିସିପାଲିଟି ତରଫରୁ ମଧ୍ୟ କେହି ଏଠିକି ଆସିକରି ପହଞ୍ଚିକରି ଆକୁ ତଦାରଖ କରିନାହାନ୍ତି। କିନ୍ତୁ ସମୁଦ୍ରକୂଳ ଥାନା ପୋଲିସ ଆସିଛି, ରାସ୍ତାଟିକୁ ବ୍ଲକ୍ କରିଛି, ଏବଂ ଏଠାରେ ଯିବା ଆସିବା କରିବାକୁ ମଧ୍ୟ ଅସୁବିଧା ହେଉଛି। ମୁଁ କହିରଖେ, ଏ ରାସ୍ତାରେ ମଧ୍ୟ ଦିନ ଥିଲା ଯେଉଁଠି ରାଷ୍ଟ୍ରପତି ଏହି ରାସ୍ତାରେ ଯାଆନ୍ତି, ଏବଂ ଯଦି ରାଷ୍ଟ୍ରପତି ଏହି ରାସ୍ତାରେ ଯାଆନ୍ତି ଏ ରାସ୍ତାଟି ସୁରକ୍ଷିତ ହେବା ଉଚିତ। ଯାତ୍ରା ସମୀକ୍ଷା ବୈଠକ ପରେ କୁହାଯାଇଥିଲା ତମାମ ରାସ୍ତାଘାଟ ପୁରୀ ସହର ଠିକ୍ ରହିବ, ଇଏ କ'ଣ ଅବସ୍ଥା? ନାଇଁ ରାସ୍ତାଘାଟ ତ ତମାମ ସୁରକ୍ଷା, ଇଏ ହେଉଛି ଉଦାହରଣ ତା'ର। ସ୍ୱରେଜ ସିଷ୍ଟମଟି ଯେଉଁ କରାଯାଇଛି, ସ୍ୱରେଜ ସିଷ୍ଟମରେ ଯେତେବେଳେ ଖୋଳାଯାଇଥିଲା ସେ ସ୍ୱରେଜ ସିଷ୍ଟମର ଠିକ୍ ଭାବରେ ୟାକୁ ତଦାରଖ କରାଯାଇନାହିଁ ପୂର୍ତ୍ତ ବିଭାଗ ତରଫରୁ, ଯାହାଫଳରେ ସ୍ୱରେଜ ସିଷ୍ଟମର ଅବସ୍ଥା ସକାଶେ ଏହି କାର୍ଯ୍ୟକ୍ରମ ହୋଇଛି। ଇଏ ବଡ଼ ଧରଣର ଅଘଟଣ ମଧ୍ୟ ଘଟିଯାଇପାରେ ଯଦି ବର୍ଷା ହେବ, ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ହୋଟେଲରେ କାର୍ଯ୍ୟ କରୁଛନ୍ତି, ଆଜ୍ଞା କ'ଣ ଦେଖିଲେ ବାସ୍ତବରେ କେମିତି ହେଲା? ଏଇଟା ପାଣି ଲିକେଜ୍ ହେଇକିରି ଏମିତି ପାଣି ଲିକେଜ୍ ହେଇକି ରୋଡ଼ଟା ଫାଟିଗଲା ଆଉ। ନିଶ୍ଚୟ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆଲୋକ ଆଶୁତୋଷ, ସ୍ପଷ୍ଟ କରୁଛି ଯେ କୋଉ ମାନର କାମ ଏବଂ କାର୍ଯ୍ୟ କେମିତି ଚାଲିଛି। କାରଣ ଓଡ଼ିଶାରେ ଇଏ ଗୋଟିଏ ଚିତ୍ର ନୁହଁ, କୋଣ ଅନୁକୋଣରୁ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, କୋଉଠି ପୋଲ ଧସିଲାଣି ଏବଂ କୋଉଠି ଷ୍ଟାଡିୟମ ପାଚେରୀ ଭାଙ୍ଗିଗଲାଣି, ଆଉ କୋଉଠି ରାସ୍ତା 5 ଫୁଟ ତଳକୁ ଖସି ପଡ଼ିଛି, ଏବଂ ଇଏ ସ୍ପଷ୍ଟ କରୁଛି ଯେ ଆମର କାମର କ୍ୱାଲିଟି କିଭଳି ଭାବରେ ହେଉଛି ଆଉ ଟ୍ରାନ୍ସପରେନ୍ସି କାମରେ କେତେ ରହିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।